ଆପଣ ମାନେ ନିହାତି ସବୁବେଳେ ଲାଇଫରେ ବିଜିରେ ରହୁଥିବେ, ସ୍ଟ୍ରେସରେ ରହୁଥିବେ, ଟେନସନ୍ ଭିତରେ ରହୁଥିବେ, ତ ସମସ୍ତଙ୍କୁ ଚିଲ୍ ଆଉଟ୍ କରିବା ପାଇଁ ସବୁବେଳେ ଚାନ୍ସ ମିଳେନି। ବଟ୍ ମୁଁ ଥ୍ୟାଙ୍କସ୍ କହିବି ରୁଦ୍ର ଭାଇଙ୍କୁ, ଥ୍ୟାଙ୍କସ୍ ଟୁ ରୁଦ୍ର ଭାଇ, ଯିଏକି ଗୋଟେ ବହୁତ ବଢ଼ିଆ ଆମ୍ବିଏନ୍ସ କ୍ରିଏଟ୍ କରିଛନ୍ତି, ଗୋଟେ ବହୁତ ବଢ଼ିଆ ପ୍ଲେସ୍ କ୍ରିଏଟ୍ କରିଛନ୍ତି, ଯେଉଁଠିକି ସମସ୍ତେ ଆସିକି ନିଜର ମାନେ ରିଫ୍ରେଶ୍ କରିପାରିବେ ନିଜ ମାଇଣ୍ଡକୁ, ଆଣ୍ଡ ସମସ୍ତେ ବହୁତ ବଢ଼ିଆସେ ଏନ୍ଜୟ କରିପାରିବେ, ବହୁତ ଟେଷ୍ଟି ଫୁଡ୍ ୱିଥ୍ ଗୁଡ୍ ଆମ୍ବିଏନ୍ସ। ଆଣ୍ଡ ସମସ୍ତେ ନିଜ ଫ୍ୟାମିଲି ସହିତ ଆସନ୍ତୁ, ଚିଲ୍ ଆଉଟ୍ କରନ୍ତୁ, ଏନ୍ଜୟ କରନ୍ତୁ, ସ୍ଟ୍ରେସ୍ ଆଉଟ୍ ହୁଅନ୍ତୁ। ଆଣ୍ଡ ସ୍ପେଶାଲି ମୁଁ ମୋ ମମା ଆଉ ଦିଦି ସହିତ ଆସିଛି ଆଜି ଏନ୍ଜୟ କରିବା ପାଇଁ, କି ମୁଁ ତ ଏମିତି ମାହୋଲକୁ ଏଇଟା ସେକେଣ୍ଡ ଟାଇମ୍ ଆସିଛି, କାହିଁକିନା ଫାର୍ଷ୍ଟ ବି ଆସିଥିଲି କନେକ୍ଟ କ୍ଲବ୍କୁ ହିଁ ଆସିଥିଲି, ଆଣ୍ଡ ସେକେଣ୍ଡ ଟାଇମ୍ ବି ଏଇଠିକି ଆସିଛି। ତ ସମସ୍ତେ ଆସନ୍ତୁ ପାତ୍ରପଡ଼ାରେ ହିଁ, ଆଣ୍ଡ ଏନ୍ଜୟ କରନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍ ରୁଦ୍ର ଭାଇ ଟୁ ଇନଭାଇଟ୍ ମି, ଆଣ୍ଡ କନେକ୍ଟ ଇଜ୍ ଦ ଓନ୍ଲି ପ୍ଲେସ୍, ଗୋଟେ ମାତ୍ର ପ୍ଲେସ୍ ଓଡ଼ିଶାରେ ଯେଉଁଠିକି ତୁମେ ବହୁତ ବଡ଼ ବଢ଼ିଆ ଆମ୍ବିସନ୍ ପାଇବ, ଆଣ୍ଡ ବହୁତ ବଢ଼ିଆ ଖାଇବା ଏହାର, ଆଣ୍ଡ ମେନ୍ କଥା ହେଲା କ୍ରାଉଡ୍ କଣ୍ଟ୍ରୋଲ, ଆଣ୍ଡ ୟାଙ୍କର ଲଫଡ଼ାମି ଝଗଡ଼ା କିଛି ନାହିଁ, ସାଇଲେଣ୍ଟଲି ଫ୍ୟାମିଲି ସାଙ୍ଗରେ ଆସିକି ଏନ୍ଜୟ କରିକି ଯିବ, ଦ୍ୟାଟ୍ ଟୁ ବି ପବ୍ରେ ଆଉ ରେଷ୍ଟୁରାଣ୍ଟରେ ସ୍କାଏ ଲାଉଞ୍ଜ ଏଭ୍ରିୱେୟାର ଫ୍ୟାମିଲି ସାଙ୍ଗରେ, ସେଇଟା ଗୋଟେ ବହୁତ ବଡ଼ ଜିନିଷ, ଯେଉଁ ଛୁଆ ପିଲାଙ୍କୁ ଧରିକି ଆସିପାରିବନି, ବଟ୍ ଦିସ୍ ଇଜ୍ ଦ ଓନ୍ଲି ପ୍ଲେସ୍ କନେକ୍ଟରେ ତୁମେ ଛୁଆମାନଙ୍କୁ ବି ଧରିକି ଆସିପାରିବ, ବହୁତ ହି ସିକ୍ୟୁର୍ଡ଼, ବହୁତ ସିକ୍ୟୁର୍ଡ଼ ପ୍ଲେସ୍। ଥ୍ୟାଙ୍କ ୟୁ ସୋ ମଚ୍, ଜୟ ଜଗନ୍ନାଥ, ଲଭ୍ ୟୁ ଅଲ୍।